ଆୟୁର୍ବେଦର ମୂଳ ସିଦ୍ଧାନ୍ତ ତ୍ରିଦୋଷ, ଯାହା ଶରୀରର ପ୍ରାକୃତିକ ପ୍ରଣାଳୀ ଓ ଗହନ ପ୍ରକ୍ରିୟାକୁ ବୁଝିବା ପାଇଁ ଅତ୍ୟନ୍ତ ସରଳ ସୂତ୍ର। ତ୍ରିଦୋଷ ତିନି ପ୍ରକାର ଜୈବିକ ଶକ୍ତିକୁ ସୂଚିତ କରିଥାଏ, ଯାହା ଶାରୀରିକ ଓ ମାନସିକ କ୍ରିୟାକୁ ନିୟନ୍ତ୍ରିତ କରିଥାଏ। ତ୍ରିଦୋଷ ସିଦ୍ଧାନ୍ତ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିର କେନ୍ଦ୍ରୀୟ ଅବଧାରଣା। ସମସ୍ତ ଶାରୀରିକ କାର୍ଯ୍ୟ ଏହି ତିନି ମୂଳ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପଞ୍ଚଭୂତର ଦୁଇଟି ଲେଖାଏଁ ଉପାଦାନର ସମ୍ମିଶ୍ରଣରେ ଦୋଷର ଉତ୍ପତ୍ତି ହୋଇଥାଏ। ବାୟୁ ଓ ଆକାଶ ତତ୍ତ୍ୱର ମିଶ୍ରଣରେ ବାତ ଦୋଷର ଉତ୍ପତ୍ତି, ସେହିପରି ଅଗ୍ନି ଓ ଜଳ ତତ୍ତ୍ୱର ମିଶ୍ରଣରେ ପିତ୍ତ ଦୋଷର ଉତ୍ପତ୍ତି ହୋଇଥାଏ। ଜଳ ଏବଂ ପୃଥିବୀ ତତ୍ତ୍ୱର ମିଶ୍ରଣରେ କଫ ଦୋଷର ଉତ୍ପତ୍ତି ହୋଇଥାଏ। ଏହି ତ୍ରିଶକ୍ତି ବା ତ୍ରିଦୋଷ ପ୍ରତି ବ୍ୟକ୍ତିଙ୍କ ଶରୀରରେ ଭିନ୍ନ ଭିନ୍ନ ଅନୁପାତରେ ଜନ୍ମରୁ ମହଜୁଦ ଥାଏ। ଏବେ ଜାଣିନେବା ବାତ ଦୋଷ କ'ଣ ଏବଂ ବାତ ଦୋଷର ପ୍ରକାର। ବାୟୁ ଓ ଆକାଶ ତତ୍ତ୍ୱର ସଂଯୋଜନ ବାତ ଦୋଷ ସମଗ୍ର ଶରୀରରେ ଗତିଶୀଳ ଥାଏ। ଶ୍ୱାସକ୍ରିୟା, ହୃଦୟ ସ୍ପନ୍ଦନ, ମାଂସପେଶୀର ଚାଳନା, ଏପରିକି ଆମ ବିଚାର ପ୍ରକ୍ରିୟାକୁ ମଧ୍ୟ ବାତ ନିୟନ୍ତ୍ରିତ କରିଥାଏ। ଏହା ଥଣ୍ଡା, ହାଲକା, ଶୁଷ୍କ ଓ ଗତିଶୀଳ ବା ପରିବର୍ତ୍ତନ ଗୁଣଯୁକ୍ତ। ଶରୀରରେ ବାତ ସନ୍ତୁଳିତ ରହିଲେ ଶରୀର ଚଞ୍ଚଳ ରହିବା ସହିତ ସୃଜନଶୀଳତା ବୃଦ୍ଧି ପାଇଥାଏ। ବାତ ଅସନ୍ତୁଳିତ ହେଲେ ମନରେ ଚିନ୍ତା, ଭୟ ଭାବନା ସୃଷ୍ଟି ହେବା ସହିତ ଶରୀରର ତ୍ୱଚା ଶୁଷ୍କ ହୋଇଯାଇଥାଏ। ଖାଦ୍ୟ ହଜମରେ ସମସ୍ୟା ଦେଖାଦିଏ, ମନ ବିଚଳିତ ହୋଇଥାଏ, କୌଣସି କାର୍ଯ୍ୟରେ ମନ ଲାଗିନଥାଏ। ବାତ ଦୋଷର କ୍ରିୟାକୁ ନେଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଣବାତ, ଉଦାନବାତ, ବ୍ୟାନବାତ, ସମାନବାତ ଏବଂ ଅପାନବାତ। ପ୍ରାଣବାତ ହିଁ ସମ୍ପୂର୍ଣ୍ଣ ଶରୀରରେ ବାତ ଦୋଷକୁ କ୍ରିୟାଶୀଳ କରିଥାଏ। ଏହା ମଥା, ଗଳା ଓ ହୃଦୟରେ କ୍ରିୟାଶୀଳ ରହିଥାଏ। ପ୍ରାଣବାତ ଚିନ୍ତା କରିବା, ସୃଜନଶୀଳତା, ନୂଆ ଜ୍ଞାନ ଆହରଣ ଓ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ସେହିପରି ଉଦାନବାତ ଗଳାରୁ ଛାତି ମଧ୍ୟରେ ରହିଥାଏ। କାଶ, ଛିଙ୍କ, ହେକୁଟି ଆଦି କ୍ରିୟାକୁ ସମ୍ପାଦିତ କରିଥାଏ। ବ୍ୟାନବାତ ହୃଦୟରୁ ସମ୍ପୂର୍ଣ୍ଣ ଶରୀରରେ ଆଚ୍ଛାଦିତ ଚର୍ମରେ ବ୍ୟାପ୍ତ ଥାଏ। ହୃଦୟ ସ୍ପନ୍ଦନ ସହ ସ୍ପର୍ଶ ଅନୁଭବ, ଶରୀରରୁ ଝାଳ ବାହାରିବା କ୍ରିୟା ବ୍ୟାନବାତ ଯୋଗୁଁ ହୋଇଥାଏ। ସମାନବାତ ମୁଖ୍ୟତଃ ପାକସ୍ଥଳୀରେ ରହିଥାଏ। ଖାଦ୍ୟ ପାଚନ ଏବଂ ହଜମ କ୍ରିୟା କରିଥାଏ। ଅପାନବାତ ଶରୀରର ନିମ୍ନ ଭାଗରେ ସକ୍ରିୟ ରହିଥାଏ। ଏହାଦ୍ୱାରା ଋତୁସ୍ରାବ, ବୀର୍ଯ୍ୟ ସ୍ଖଳନ ଓ ପରିସ୍ରା କ୍ରିୟା ସମ୍ପାଦିତ ହୋଇଥାଏ। ଏବେ ଜାଣିନେବା ପିତ୍ତଦୋଷ କ'ଣ ଏବଂ ପିତ୍ତଦୋଷର ପ୍ରକାର। ଅଗ୍ନି ଓ ଜଳ ତତ୍ତ୍ୱର ସଂଯୋଜନ ପିତ୍ତ ଶରୀରରେ ପାଚନ, ଅବଶୋଷଣ, ପୋଷଣ ସହିତ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ପିତ୍ତର ଗୁଣ ହେଉଛି ଉଷ୍ଣ, ହାଲକା, ତୀବ୍ର ଓ ଅମ୍ଳୀୟ। ଶରୀରରେ ପିତ୍ତ ସନ୍ତୁଳିତ ରହିଲେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଏ, ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ପିତ୍ତ ଅସନ୍ତୁଳିତ ହେଲେ ଶାରୀରିକ ପୀଡ଼ା ସହିତ ଶରୀର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥାଏ। ମନରେ କ୍ରୋଧ, ଘୃଣା ଓ ଈର୍ଷା ଭାବନା ଜାତ ହୋଇଥାଏ। ପିତ୍ତ ଦୋଷର କ୍ରିୟାକୁ ନେଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଲୋଚକ ପିତ୍ତ, ଭ୍ରାଜକ ପିତ୍ତ, ସାଧକ ପିତ୍ତ, ପାଚକ ପିତ୍ତ ଏବଂ ରଞ୍ଜକ ପିତ୍ତ। ଆଲୋଚକ ପିତ୍ତ ଆଖିର ଚତୁଃପାର୍ଶ୍ୱରେ ରହିଥାଏ। ଏହା ଦୃଷ୍ଟି ଶକ୍ତିକୁ ସକ୍ରିୟ କରିଥାଏ। ଭ୍ରାଜକ ପିତ୍ତ ଚର୍ମରେ ରହିଥାଏ। ଚର୍ମ ଶୁଷ୍କ କିମ୍ବା ଚିକ୍କଣ ଦୃଶ୍ୟମାନ ହେବା ଭ୍ରାଜକ ପିତ୍ତ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସାଧକ ପିତ୍ତ ଛାତି ଓ ମସ୍ତିଷ୍କରେ ରହିଥାଏ। ମାନସିକ ସନ୍ତୁଳନ, ବୁଦ୍ଧିମତା, ସ୍ମରଣ ଶକ୍ତି କାର୍ଯ୍ୟକ୍ଷମତା ସାଧକ ପିତ୍ତ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପାଚକ ପିତ୍ତ ପାକସ୍ଥଳୀରୁ ମଳଦ୍ୱାର ଯାଏ ସକ୍ରିୟ ରହିଥାଏ। ଖାଦ୍ୟରୁ ପୋଷଣ ସଂଗ୍ରହ କରିବା ସହିତ ବର୍ଜ୍ୟ ତ୍ୟାଗ କ୍ରିୟା ପାଚକ ପିତ୍ତ ଦ୍ୱାରା ସମ୍ପାଦିତ ହୋଇଥାଏ। ରଞ୍ଜକ ପିତ୍ତ ଲିଭର ସହିତ ଶିରା ଓ ଧମନୀରେ ରହିଥାଏ। ରକ୍ତ ପ୍ରବାହ ସହ ପ୍ରତି କୋଷକୁ ଖାଦ୍ୟ ଯୋଗାଇଥାଏ। ଏବେ ଜାଣିନେବା କଫ ଦୋଷ କ'ଣ ଏବଂ କଫ ଦୋଷର ପ୍ରକାର। ଜଳ ଓ ପୃଥିବୀ ତତ୍ତ୍ୱର ସଂଯୋଜନ କଫ ଶାରୀରିକ ସଂରଚନା ଓ ଚିକ୍କଣତାର ପ୍ରତିନିଧିତ୍ୱ କରିଥାଏ। କଫ ଶରୀରର ସମସ୍ତ ଅଙ୍ଗକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରିଥାଏ। କଫର ଗୁଣ ଥଣ୍ଡା, ସିକ୍ତ, ଓଜନିଆ ଓ ସ୍ଥିର। ଶରୀରରେ କଫ ସନ୍ତୁଳିତ ରହିଲେ ଶରୀର ଶାନ୍ତ ରହିଥାଏ। ମନରେ ଦୟା, କ୍ଷମା ଗୁଣ ଜାତ ହୁଏ। କଫ ଅସନ୍ତୁଳିତ ହେଲେ ଶରୀରରେ ମେଦବହୁଳତା, ମଧୁମେହ, ସାଇନସ୍ ସମସ୍ୟା ଦେଖାଦେବା ସହିତ ମନରେ ଈର୍ଷା ଭାବନା ବଢ଼ିଥାଏ। କଫ ଦୋଷର କାର୍ଯ୍ୟକୁ ନେଇ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ଲେଦକ କଫ, ବୋଧକ କଫ, ଅବଲମ୍ବକ କଫ, ତାର୍ପକ କଫ ଏବଂ ଶ୍ଳେଷକ କଫ। କ୍ଲେଦକ କଫ ଛାତିରେ ସକ୍ରିୟ ରହିଥାଏ। ଖାଦ୍ୟକୁ ହଜମ ଉପଯୋଗୀ କରିଥାଏ। ମିଠା, ଖଟା ଜାତୀୟ ଖାଦ୍ୟ ହଜମ ପାଇଁ ଅଧିକ କଫର ଉପଯୋଗ ଫଳରେ ଶରୀର ଅଧିକ ଭାରୀ ହୋଇଥାଏ। ବୋଧକ କଫ ଜିଭ ଓ ଗଳାରେ ରହିଥାଏ। ଖାଦ୍ୟ ଖାଇବା ସମୟରେ ଲାଳ ଉଦ୍ଗମ ସହିତ ଖାଦ୍ୟକୁ ନରମ ଓ ହଜମ ଉପଯୋଗୀ ବନାଇଥାଏ। ଅବଲମ୍ବକ କଫ ଛାତିରେ ରହିଥାଏ। ଏହାଦ୍ୱାରା ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ଶ୍ୱାସକ୍ରିୟାକୁ ସୁଗମ କରିବାରେ ଅବଲମ୍ବକ କଫ ସାହାଯ୍ୟ କରିଥାଏ। ତାର୍ପକ କଫ ମଥା ଓ ସ୍ପାଇନାଲ କର୍ଡରେ ରହିଥାଏ। ମସ୍ତିଷ୍କରେ ଅମ୍ଳଜାନ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ସେହିପରି ଶ୍ଳେଷକ କଫ ଶରୀରର ସମସ୍ତ ଗଣ୍ଠି ସ୍ଥାନରେ ରହିଥାଏ। ଗଣ୍ଠିକୁ କ୍ରିୟାଶୀଳ ରଖିବା ପାଇଁ ଆବଶ୍ୟକ ତୈଳ ଯୋଗାଇଥାଏ। ଆୟୁର୍ବେଦ ଅନୁସାରେ ସୁସ୍ଥ ଓ ନିରୋଗ ଶରୀର ଗଠନ ପାଇଁ ତ୍ରିଦୋଷକୁ ସନ୍ତୁଳିତ ରଖିବା ଅତ୍ୟନ୍ତ ଜରୁରୀ। ପ୍ରତି ବ୍ୟକ୍ତି ତିନି ଦୋଷର ନିଆରା ସଂଯୋଜନ ସହିତ ଜନ୍ମ ହୋଇଥାନ୍ତି, ଯାହାକୁ ଶାରୀରିକ ପ୍ରକୃତି ଭାବେ ବିବେଚନା କରାଯାଏ। ବ୍ୟକ୍ତିଙ୍କ ଶାରୀରିକ, ମାନସିକ ଓ ଭାବନାତ୍ମକ ବିଶେଷତାକୁ ତ୍ରିଦୋଷ ସଂରଚନା ପରିଭାଷିତ କରିଥାଏ। ପ୍ରତି ଋତୁରେ ଏପରି ଗୁଣ ରହିଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ଦୋଷକୁ ପ୍ରଭାବିତ କରିଥାଏ। ଯେପରିକି ଗ୍ରୀଷ୍ମ ଋତୁରେ ଶରୀରରେ ପିତ୍ତ ଦୋଷ ବଢ଼ିଥାଏ ଏବଂ ବର୍ଷା ଋତୁରେ କଫ ବୃଦ୍ଧି ପାଇଥାଏ। ସାଧାରଣତଃ ଶରୀରର ନାଭିରୁ ନିମ୍ନ ଭାଗରେ ବାତଦୋଷ ସକ୍ରିୟ ରହୁଥିବା ବେଳେ ପେଟ ଓ ଛାତିରେ ସକ୍ରିୟ ଥାଏ ପିତ୍ତଦୋଷ। ଛାତିରୁ ମଥା ଯାଏ ସକ୍ରିୟ ରହିଥାଏ କଫ ଦୋଷ। ଶରୀରରେ ବାତଦୋଷର ସନ୍ତୁଳନ ପାଇଁ ଉତ୍ତମ ଜୀବନଚର୍ଯ୍ୟା ସହିତ କମ୍ ପରିମାଣରେ ତେଲ, ମସଲା ଓ କମ୍ ଲୁଣଯୁକ୍ତ ଘରୋଇ ରନ୍ଧା ଖାଦ୍ୟ ଖାଇବା ଉଚିତ। ନିୟମିତ ବ୍ୟାୟାମ କିମ୍ବା ଯୋଗ ଧ୍ୟାନ ମଧ୍ୟ ଅତ୍ୟନ୍ତ ଜରୁରୀ। ପିତ୍ତ ସନ୍ତୁଳନ ପାଇଁ ଅଧିକ ରାଗ ଓ ଅମ୍ଳଯୁକ୍ତ ଖାଦ୍ୟ ପରିହାର କରିବା ଆବଶ୍ୟକ। ଦହି, କଦଳୀ, ଅମୃତଭଣ୍ଡା ପରି ଥଣ୍ଡା ଗୁଣଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଶରୀରରେ କଫ ଦୋଷ ସନ୍ତୁଳନ ପାଇଁ ଥଣ୍ଡା ଗୁଣଯୁକ୍ତ ଖାଦ୍ୟ ପରିହାର ସହିତ ନିୟମିତ ବ୍ୟାୟାମ ଜରୁରୀ। ଆହାର, ଜୀବନଶୈଳୀ, ପରିବେଶ, ଭାବନାତ୍ମକ ସ୍ଥିତି ତ୍ରିଦୋଷର ସନ୍ତୁଳନକୁ ପ୍ରଭାବିତ କରିଥାଏ। ତ୍ରିଦୋଷ ଅବଧାରଣା ମାନବ ଶରୀର ଓ ପ୍ରକୃତିର ବିଶେଷତାକୁ ଦର୍ଶାଇଥାଏ। ଏଥିପାଇଁ ଆୟୁର୍ବେଦରେ ତ୍ରିଦୋଷ ଓ ତ୍ରିଗୁଣର ସନ୍ତୁଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତ୍ରିଦୋଷ ସନ୍ତୁଳନ ପାଇଁ ତ୍ରିଫଳାକୁ ଆୟୁର୍ବେଦରେ ଶକ୍ତିଶାଳୀ ଔଷଧ କୁହାଯାଇଛି, କାରଣ ଅଁଳା ଶରୀରରେ ପିତ୍ତକୁ ଶାନ୍ତ କରୁଥିବା ବେଳେ ପାହାଡ଼ା କଫକୁ କମ୍ କରିଥାଏ ଏବଂ ହରିଡ଼ା ବାତକୁ କମ୍ କରିଥାଏ। ତେଣୁ ଏହାର ମିଶ୍ରଣ ତ୍ରିଫଳା ଶରୀରରେ ମହୌଷଧି ପରି କାମ କରିଥାଏ। ଏହିପରି ଯୋଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।